ତୁମେ କ'ଣ ଜାଣିଛ ତୁମେ ଯେଉଁ ଆଳସ୍ୟତା କରୁଛ ନା, ଅଳସ୍ୱାମୀ, ସେ ଅଳସ୍ୱାମୀ ତୁମର ଆମ୍ବିସନକୁ ମାରି ଦେଉଛି ବୋଲି, ତୁମର ମହତ୍ୱାକାଂକ୍ଷାକୁ ନଷ୍ଟ କରିଦେଉଛି ବୋଲି। ତୁମେ କ'ଣ ଜାଣିଛ ତୁମ ଭିତରେ ଯେଉଁ କ୍ରୋଧକୁ ପାଳିକି ରଖିଛ ନା, ସେ କ୍ରୋଧ ତୁମର ଜ୍ଞାନକୁ ନଷ୍ଟ କରିଦେଉଛି ବୋଲି, ତୁମର ଗାରିମାକୁ ନଷ୍ଟ କରିଦେଉଛି ବୋଲି। ତୁମେ କ'ଣ ଜାଣିଛ ତୁମ ମନ ଭିତରେ ଯେଉଁ ଭୟ ଆସୁଛି ନା, ସେ ଭୟ ତୁମ ସ୍ୱପ୍ନକୁ ମାରି ଦେଉଛି ବୋଲି। ସ୍ୱପ୍ନ ପାଖରେ ପହଞ୍ଚିବା ତ ଦୂରର କଥା, ଗୋଟିଏ ପାଦ ମଧ୍ୟ ଆଗକୁ ବଢ଼ିବାକୁ ଦେଉନି ବୋଲି। ତୁମେ କ'ଣ ଜାଣିଛ ତୁମ ଭିତରେ ଯେଉଁ ଈର୍ଷା ଭାବ ଅଛି ନା, ସେ ଈର୍ଷା ଭାବ ତୁମ ଭିତରର ଶାନ୍ତିକୁ ନଷ୍ଟ କରିଦେଉଛି ବୋଲି। ଆଉ ତୁମେ କ'ଣ ଜାଣିଛ ତୁମେ ଯେଉଁ ସନ୍ଦେହ କରୁଛ, ଅନ୍ୟକୁ ହେଉ ବା ନିଜକୁ ହେଉ, ତାହା ତୁମର ଆତ୍ମବିଶ୍ୱାସକୁ ନଷ୍ଟ କରିଦେଉଛି ବୋଲି। ତେଣୁ ଗୋଟିଏ କାମ କର, ଯଦି ତୁମେ ପ୍ରକୃତରେ ତୁମ ଲକ୍ଷ୍ୟ ପାଖରେ ପହଞ୍ଚିବାକୁ ଚାହୁଁଛ, ତୁମେ ପ୍ରକୃତରେ ଆମ୍ବିସିୟସ୍, ତେବେ ଆଜିଠାରୁ ଜୀବନର ଏକ ମହାମନ୍ତ୍ର ମନେ ରଖ, ଏ ଆଳସ୍ୟତାକୁ ଆଜିଠାରୁ ହିଁ ଦୂରେଇ ଦିଅ। ଯଦି ତୁମେ ପ୍ରକୃତରେ ଜ୍ଞାନୀ ବନିବାର ଅଛି ବା ଭାବୁଛ ତୁମେ ଜଣେ ଜ୍ଞାନୀ ଲୋକ ବୋଲି, ଆଜିଠାରୁ କୌଣସି ପରିସ୍ଥିତିରେ ବି କ୍ରୋଧ କର ନାହିଁ। ଆଉ ଯଦି ତୁମେ ନିଜର ସ୍ୱପ୍ନକୁ ପ୍ରକୃତରେ ଭଲ ପାଉଛ ଏବଂ ସ୍ୱପ୍ନ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛ ଏବଂ ସ୍ୱପ୍ନ ପ୍ରକୃତରେ ହାସଲ କରିବାର ଜୁନୁନ ତୁମ ଭିତରେ ଅଛି, ତେବେ ତୁମେ ଗୋଟେ କାମ କର, ତୁମ ଭିତରେ ଯେଉଁ ଭୟ ଟିକକ ଅଛି ନା, ସେ ଭୟକୁ ଆଜିଠାରୁ ଦୂରେଇ ଦିଅ। ଆଉ ଯଦି ତୁମେ ଶାନ୍ତିପ୍ରିୟ ଏବଂ ଶାନ୍ତି ତୁମ ନିହାତି ଦରକାର, ତାହେଲେ ଅନ୍ୟକୁ ଈର୍ଷା କରିବା ଆଜିଠାରୁ ହିଁ ବନ୍ଦ କରିଦିଅ। ଆଉ ଯଦି ତୁମେ ଆତ୍ମବିଶ୍ୱାସୀ ବନିବାର ଅଛି, ତାହେଲେ ଗୋଟେ ଜିନିଷ ମନେ ରଖ, ଆଜି ପରଠାରୁ ନା ଅନ୍ୟକୁ ସନ୍ଦେହ କର ନା ନିଜକୁ ସନ୍ଦେହ କର। ସେଲ୍ଫ ଡାଉଟ୍ ଆଜିଠାରୁ ବନ୍ଦ, କାମ ଆରମ୍ଭ। ରହୁଛି, ନମସ୍କାର।